ରାମକୃଷ୍ଣପୁର ନାମକ ଗୋଟିଏ ଗାଁ ଥିଲା। ସେହି ଗାଁର ପିଲାମାନେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରନ୍ତି, କିନ୍ତୁ ଏଥର ଟିକେ ନୂଆ ଢଙ୍ଗରେ ପୂଜା କରିବେ ବୋଲି ସ୍ଥିର କଲେ। ଆରେ ସମସ୍ତେ ଶୁଣ, ଏ ବର୍ଷ କ'ଣ ଗଣେଶ ପୂଜା କରିବାନି କି? କରିବାନି କାହିଁକି? କରିବା ନା। ତେବେ ଶୁଣ, ଏଥର 500 ଟଙ୍କା ଲେଖାଏଁ ଚାନ୍ଦା କରିବା ହେଲା। କ'ଣ 500 ଟଙ୍କା? କିରେ ଏତେ ଟଙ୍କା କ'ଣ ହବ? ଶୁଣ ସମସ୍ତେ, ଆମେ ପ୍ରତିବର୍ଷ ଖାଲି ପୂଜା କରି ସାରି ଦଉଛେ, କିନ୍ତୁ ଏଥର ଆମେ ଟିକେ ନୂଆ ଢଙ୍ଗରେ ପୂଜା କରିବା। ମାନେ ଏ ବର୍ଷ ପୂଜାର ପରଦିନ ଗୋଟେ ମେଲୋଡି ପ୍ରୋଗ୍ରାମଟେ ରଖିବା। ମାଇକଟେ ବାଜିବ, ଭୋଜିଟେ ହବ। ହଁ ଯେ, କିନ୍ତୁ ଏଇ 500 ଟଙ୍କାରେ ଏତେ ସବୁ ହେଇପାରିବଟି? ଆମେ ଏଥର ମାର୍କେଟରେ ପ୍ରତ୍ୟେକ ଦୋକାନରୁ ବୁଲି ବୁଲି ଚାନ୍ଦା ଆଦାୟ କରିବା ଏବଂ ତାପରେ ସେମାନେ ମାର୍କେଟରେ ପ୍ରତି ଦୋକାନରୁ ବୁଲି ବୁଲି ଚାନ୍ଦା ଆଦାୟ କରିବାକୁ ଲାଗିଲେ। କ'ଣ କିରେ ସୁକୁଟା, ଏତେ ଲେଖାଏଁ ଚାନ୍ଦା ଆଦାୟ କରୁଛ? କେତେ ବଡ଼ ମୂର୍ତ୍ତି ଆଣିବ କି? ନାଇଁ ମୋ ଜେଜେ, ମୂର୍ତ୍ତି ତ ଆସିବ, କିନ୍ତୁ ଏଥର ଆମେ ପୂଜାର ପରଦିନ ଏକ କାଲଚୁରାଲ ପ୍ରୋଗ୍ରାମଟେ ରଖିଛେ। ଆପଣମାନେ ସମସ୍ତେ ଯାଇ ସେଠାରେ ଉପସ୍ଥିତ ହେବେ। ହଉ ହଉ, ଠିକ୍ ଅଛି, ଆମେ ନିଶ୍ଚୟ ଯିବୁ। ଏହିପରି ଭାବରେ ମାର୍କେଟରେ ସମସ୍ତ ଦୋକାନରୁ ସେମାନେ ଚାନ୍ଦା ଆଦାୟ କରିନେଲେ। ଆଉ ତାପରେ ଆରେ ରାଜେଶ, ମାର୍କେଟକୁ ଯିବା ଚାଲ, କାଲି ପୂଜା ପରା, ଏଯାଏ କିଛି ବି ଜିନିଷ କିଣାକିଣି ହେଇନାହିଁ। ହଁ, ଚାଲ ସମସ୍ତେ ଯିବା। ତାପରେ ସେମାନେ ବଜାରକୁ ଯାଇ ମୂର୍ତ୍ତି ଠାରୁ ଆରମ୍ଭ କରି ସମସ୍ତ ପୂଜା ସାମଗ୍ରୀ କିଣି ଘରକୁ ଫେରିଲେ। ସକାଳୁ ଗାଧୋଇ ସାରି ସମସ୍ତେ ଆସି ପୂଜା ନିକଟରେ ପହଞ୍ଚିଗଲେ। ସମସ୍ତେ ପହଞ୍ଚିଲେ କ'ଣ ହବ, କିନ୍ତୁ ଏଯାଏଁ ନନାର ଦେଖା ନାହିଁ। ଆରେ ରାଜୁ, ଦିନ ଆସି 12ଟା ହେଲାଣି, ନନାର କାହିଁ ଦେଖା ନାହିଁ ତ? କେଜାଣି, ନନା ତ କହିଥିଲେ ଆଗ ଆମ ସାହିରେ ପୂଜା ସାରି ଅନ୍ୟ ଆଡ଼େ ଯିବେ। ମତେ ଲାଗୁଛି ନନା ଆଉ କୋଉଠି ପୂଜା କରୁଥିବେ। ଏମିତି କଥା ହଉ ହଉ ନନା ଆସି ପହଞ୍ଚିଲେ। ଆଉ ତାପରେ ପୂଜା ଆରମ୍ଭ ହେଲା ଏବଂ ପୂଜା ସରିଲା ପରେ ସମସ୍ତେ ଭୋଗ ଖାଇ ଘରକୁ ଫେରିଲେ। ସମୟ ସନ୍ଧ୍ୟା 7ଟା। ପିଲାମାନେ ଆଉ ଦର୍ଶକମାନେ ସମସ୍ତେ ଆସି ଷ୍ଟେଜ ନିକଟରେ ପହଞ୍ଚିଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମସ୍ତେ ଆନନ୍ଦର ସହିତ କାର୍ଯ୍ୟକ୍ରମଟିକୁ ଦେଖିଲେ। ଜେଜେ, କାର୍ଯ୍ୟକ୍ରମଟି କେମିତି ଲାଗୁଛି? ବହୁତ ସୁନ୍ଦର, ପୁରା ମନ ଛୁଇଁଗଲା। ଆରେ ରାଜୁ, ଯାହା କହ ପଛେ ପ୍ରୋଗ୍ରାମଟି ବହୁତ ସୁନ୍ଦର ଲାଗୁଛି। ହଁ ହଁ, ବଢ଼ିଆ। କାର୍ଯ୍ୟକ୍ରମ ଶେଷ ହେଲା ପରେ ସମସ୍ତେ ନିଜ ନିଜ ଘରକୁ ଫେରିଲେ।